ଚାଲନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଗପ କହିବି। ଗପଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଗପଟା ହେଲା, ବୁଢ଼ୀ ମା ମୋର ଥିଲା। ସିଏ କହିଲା, "ଏରେ ଭେଣ୍ଡିଆ, ତୁ ଗୋଟେ ବାହା ହଉନୁ?" ମୁଁ କହିଲି, "ମୋତେ କନ୍ୟା ମିଳୁନି।" ବୁଢ଼ୀ ମା କହିଲା, "ତତେ କନ୍ୟା ମିଳୁନି? କନ୍ୟା କୋଉଠୁ, ସ୍ୱର୍ଗ ରାଇଜରେ ଆଇଛ?" ମୁଁ କହିଲି, "ମୋ ଚାନ୍ଦରେ ଅଛି ମୋ କନ୍ୟା। କନ୍ୟା ଆଇଲେ ମୁଁ ତାକୁ ବାହା ହେମି।" ଦେଖୁ ଦେଖୁ ଦିନେ କନ୍ୟା ଆସିଗଲେ। ଦେଖିବାକୁ କ'ଣ କହିମି, କନ୍ୟା ଏତେ ସୁନ୍ଦରିଆ, ତାକୁ ଦେଖି ମୋର ଯେଉଁ ସାତ ଜଣ ସାଙ୍ଗ ଥିଲେ, ତାଙ୍କର ଲୋଭ ହେଇଗଲା। କହିଲା, "ହେରେ, ତୋର ଏଇଭଳିଆ ଗୋଟେ କନ୍ୟା ଆସିଗଲା, କହିଲା ଆମେ ରହିପାରୁନୁ।" ସେଠୁ କ'ଣ କରିବା, ମୁଁ କନ୍ୟାକୁ ପଚାରିଦେନି, "ଇଏ ତୁ ମୋତେ ବାହା ହବୁ?" କହିଲା, "ମୁଁ ତମରି ପାଇଁ ତ ଆଇଥିଲି, ମୁଁ ତମକୁ ବାହା ହେମି।" ମୁଁ କହିଲି, "ମୋ ଯେଉଁ ପାଞ୍ଚ ଜଣ ସାତ ଜଣ ସାଙ୍ଗ ତୋତେ ଲୋଭ କଲା, କ'ଣ ହବ?" ସେଠୁ କହିଲେ, "ଆ ମୁଁ କ'ଣ ସାତ ଜଣକୁ ବାହା ହେବି? ପଞ୍ଚ ପାଣ୍ଡବର କ'ଣ ସ୍ତ୍ରୀ ହେମି? ସେଇଆ ତ ନୁହଁ। ମୁଁ ମୋର ପଳେଇ ଯାଉଛି ମୁଁ ଘରକୁ ଚାନ୍ଦକୁ। ପୁଣି ଯେବେ ଏମାନେ ପଳେଇବେ, ମୁଁ ନହେଲେ ତମକୁ ଆସି ବାହା ହେମି।" ମୁଁ କହିଲି, "ଇଏ କି ଭଳିଆ କଥା? ସେମାନେ ପଳେଇଲେ ତୁ ଆସି ବାହା ହବୁ? ଏଠି ଗାଁ ଲୋକ ମୋତେ କ'ଣ କହିବେ? ଜେଜେମା କ'ଣ କହିବେ? ଜେଜେ କ'ଣ କହିବେ?" ସେଠୁ ତାଙ୍କର ମାର ବହୁତ କଥା ହେଲାଣି। ଲାଷ୍ଟରେ ସେ ଯେଉଁ ଚାନ୍ଦ କନ୍ୟା, ସେ ମୋତେ ଜୁହାର ହେଇ କହିଲେ, "ହଉ, ତମେ ଆଜିଠାରୁ ମୋର। ମୁଁ ଏବେ ଯାଉଛି, ମୁଁ 7 ଦିନ ପରେ ଆଇବି।" ହଉ କହି କହି ସାଙ୍ଗେ ସାଙ୍ଗେ କୁଆଡ଼େ ଉଭାନ ହେଇଗଲା। ଉଭାନ ହେଇଗଲା ପରେ ମୁଁ ଶଳା ଅନସା ହେଇ ଅନେଇଛି। ଯେମିତି ଜଣେ ଜଣେ ଲୋକ ଉପରକୁ ଚାହିଁକି କହନ୍ତି, "ହେଇରେ, ଇଆଡ଼ୁ ଗୋଟେ କ'ଣ ଆସନ୍ତା କି, ମୁଁ ସରଗର ପରି ପାଇଯାଇଥାନ୍ତି।" ଦେଖିଲା ବେଳକୁ ସରଗ ରାଇଜର ପରି ସରଗ ରାଇଜକୁ ଗଲା, ଏ ଭଙ୍ଗା ଘରେ ଅଜା ବସି ଅନେଇ ରହିଲା।